24 ବର୍ଷରେ ନବୀନ ସରକାର କରିଥିଲେ 78,000 କୋଟି ଋଣ। ବିଜେପି ସରକାର ପ୍ରଥମ ବର୍ଷରେ ଋଣ କଲେଣି 45,000 କୋଟି। ଋଣଗ୍ରସ୍ତ ରାଜ୍ୟ ଭାବେ ଦେଶରେ ସବୁଠୁ କମ୍ ଋଣ ନେଇଥିଲା ନବୀନ ସରକାର। ନବୀନ ସରକାରଙ୍କ 24 ବର୍ଷ ଶାସନରେ ଋଣ ହୋଇଥିଲା 78,000 କୋଟି। ଋଣଗ୍ରସ୍ତ ରାଜ୍ୟ ଭାବେ ଦେଶରେ ସବୁଠୁ କମ୍ ଋଣ ନେଇଥିଲା ଓଡ଼ିଶା। ହେଲେ ବିଜେପି ସରକାର ଆସୁ ଆସୁ ପ୍ରଥମ ବର୍ଷରେ ଋଣ କଲେଣି 45,000 କୋଟି। ଏ ପରିସ୍ଥିତିରେ ଦେଶ ଓ ରାଜ୍ୟର ଆର୍ଥିକ ସ୍ଥିତିକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବିଶେଷଜ୍ଞ। ଚଳିତ ଆର୍ଥିକ ବର୍ଷର ପ୍ରଥମ ତ୍ରୟମାସିକରେ ବିତ୍ତୀୟ ନିଅଣ୍ଟ 4.5% ରହିବ ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଥିଲେ। ହେଲେ ଅଭିବୃଦ୍ଧି ରିପୋର୍ଟ ଦେଖିଲେ ଜଣାପଡ଼ିଛି ବିତ୍ତୀୟ ନିଅଣ୍ଟ ପରିମାଣ ଆର୍ଥିକ ବର୍ଷ ଆରମ୍ଭରୁ 4 ଗୁଣ ବଢ଼ିଛି। ଗଲା ଜୁଲାଇ ସୁଦ୍ଧା ଦେଶର ବିତ୍ତୀୟ ନିଅଣ୍ଟ 17.2% ପହଞ୍ଚିଛି। ଏଠି ପ୍ରଶ୍ନ ଉଠୁଛି, ଆଦାୟ ହେଉଥିବା ଲକ୍ଷାଧିକ କୋଟି ରାଜସ୍ୱ ଯାଉଛି କୁଆଡ଼େ? ଦେଶର ଅର୍ଥନୀତି ପାଇଁ ଏପରି ଅବସ୍ଥା ଆଦୌ ଶୁଭଙ୍କର ନୁହେଁ। ଦେଶରେ ବେରୋଜଗାରୀ ଚରମ ସୀମାରେ ପହଞ୍ଚିଛି। ଦରଦାମ ବୃଦ୍ଧି ଯୋଗୁଁ ବଜାର ମାନ୍ଦା, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଅର୍ଥନୀତି ସମୀକ୍ଷକ। ଯାହା ଲାଗୁଛି କେନ୍ଦ୍ରକୁ ଅନୁସରଣ କରୁଛି ରାଜ୍ୟ, କାରଣ ଋଣ ବାହାରରେ ବି ରାଜ୍ୟ ସରକାର ବୁଡ଼ିଲେଣି। ପୂର୍ବ ନବୀନ ସରକାରଙ୍କ 24 ବର୍ଷ ଭିତରେ ଓଡ଼ିଶା କରିଥିଲା 78,000 କୋଟି ଋଣ। ସବୁ ବର୍ଗର ଲୋକଙ୍କ ଆର୍ଥିକ ଓ ସାମାଜିକ ବିକାଶ ପାଇଁ ହୋଇଥିଲା ଯୋଜନା, ଆଉ ବିକଶିତ ଓଡ଼ିଶା ଗଠନର ଦ୍ୱାହି ଦେଇ କ୍ଷମତାକୁ ଆସିଲା ବିଜେପି। କ୍ଷମତା ଦଖଲର ପ୍ରଥମ ବର୍ଷ ଖୋଲା ବଜାରରୁ ମୋହନ ସରକାର ଋଣ କରିବାକୁ ଯାଉଛନ୍ତି 45,000 କୋଟି। ବେରୋଜଗାରୀ ଦେଶରେ ଉତ୍କଟ ରୂପ ନେଲାଣି। ଜଳବାୟୁ ପରିବର୍ତ୍ତନ ଯୋଗୁଁ କୃଷି ଉତ୍ପାଦନ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଏଭଳି ସ୍ଥିତିରେ ଦରଦାମ ବୃଦ୍ଧି ଲୋକଙ୍କୁ ଆର୍ଥିକ ଦୁଃସ୍ଥିତି ଭିତରକୁ ଠେଲି ଦେଲାଣି। ଲୋକଙ୍କ ମୁଣ୍ଡପିଛା ଆୟ ମଧ୍ୟ କମି ଚାଲିଛି। ଓଡ଼ିଶାରେ ବି ସମାନ ସ୍ଥିତି। ଋଣ କରି ଭିତ୍ତିଭୂମି ବିକାଶ କଲେ କିଛି ଅସୁବିଧା ନାହିଁ, କିନ୍ତୁ ଲୋକପ୍ରିୟ ହେବାକୁ ଯଦି ଋଣ କରି କେବଳ ରାଜନୈତିକ ଫାଇଦା ପାଇଁ ସହାୟତା ପ୍ରଦାନ କରାଯିବ, ତାହେଲେ ସେଥିରେ ରାଜ୍ୟର ଋଣଭାର ବୃଦ୍ଧି ପାଇବ ହିଁ ପାଇବ। ବରିଷ୍ଠ ଅର୍ଥନୀତିଜ୍ଞଙ୍କ ମତରେ ଚଳିତ ପ୍ରଥମ ଥର କରି କେନ୍ଦ୍ର ସରକାର ସବୁ ରାଜ୍ୟକୁ 1.5 ଲକ୍ଷ କୋଟି ଋଣ ପ୍ରଦାନ କରିବେ ବୋଲି ବଜେଟ୍ରେ ଘୋଷଣା କରିଛନ୍ତି। ସେଥିରୁ 50,000 କୋଟି ବିନା ସୁଧରେ ଋଣ ପ୍ରଦାନ କରାଯିବ। ବାକି 1 ଲକ୍ଷ କୋଟି ଟଙ୍କାର ଋଣ ପାଇଁ ରାଜ୍ୟ ଭିତ୍ତିଭୂମି ବିକାଶ କଲେ 50 ବର୍ଷ ଭିତରେ କେନ୍ଦ୍ରକୁ ଅଳ୍ପ ସୁଧରେ ଫେରସ୍ତ କରିବ। ହେଲେ ରାଜ୍ୟମାନେ ଯଦି ଏହି ଟଙ୍କା ଖର୍ଚ୍ଚ କରିବା ପାଇଁ ବିସ୍ତୃତ ପ୍ଲାନ୍ ପ୍ରସ୍ତୁତ କରିନଥିବେ, ତାହେଲେ ଏହି ଖର୍ଚ୍ଚର ସୁଫଳ ତତ୍କାଳ ଲୋକ ପାଇବେ ନାହିଁ। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।